ଦଇତାରୀ ସହିତ ସ୍ୱାତି ମ୍ୟାଡାମ ବାହାଘରଟା ହେଇଗଲେ ଆପଣଙ୍କ ପ୍ଲାନ୍ଟା ପୁରା ବେକାର ହେଇଯିବ ଆଜ୍ଞା। ଖାଲି ମହଙ୍ଗା ପଡ଼ିବନି, ଆପଣ ଶେଷରେ ଦାଣ୍ଡରେ ଥାଳ ଧରି ଭିକ୍ଷା ମାଗିବେ, ଭିକ୍ଷା। କଥା ଚଳରେ ତମେ ମତେ ଭିକାରୀ ବୋଲି କହିଲ। ଆଜ୍ଞା ନିଜ ଲୋକ ବୋଲି କହିଦେଲି, ତାର ପର ଲୋକ କହିବେ ଆପଣ ବଞ୍ଚିପାରିବେ କି? ହଁ ତମେ ଏକଦମ ଠିକ କଥା କହୁଛ। ହଁ ହଁ ଏତେ ବାଟ ପହଞ୍ଚି ଗଲଣି। ହଁ ହଁ ସ୍ୱାତି ଟଙ୍କା ଦବ, ହଁ ସେ ହାଣିବ କେଉଁଠୁ? ମୋ ପ୍ରେଡିକ୍ସନ କହିଲି ସାର୍, ଟଙ୍କା ପାଇଁ ସ୍ୱାତି ମ୍ୟାଡାମ ଆପଣଙ୍କ ପାଖକୁ ଆସିବେ। ଠିକ ସେତିକି ବେଳେ ଆପଣଙ୍କର ବ୍ରିଟିଶ ପ୍ଲାନ ଆପଣ ପୁରା ଚଲେଇବେ। ବ୍ରିଟିଶ ଚାଲ ଚଳେଇବାରେ ମୁଁ ପୁରା ଉସ୍ତାଦ। ଆଗରୁ ଆମେ ତ କେତେ ବ୍ରିଟିଶ ଚାଲ ଚଳେଇଥିଲା। ମୁଁ ଭାବିଥିଲି ଏ ଦଇତାରୀ ପଣ୍ଡା ସହିତ ମୋ ଭାଣେଜୀକି ବାହା ଦେଇଦେଲେ ମୋ ଷ୍ଟେଜ ବୋର୍ଡରେ ସେ ଗୋଟେ ଗୋଟି ସାଜିବ, ଗୋଟି। ରୁଦ୍ର ରୂପ ଉଗ୍ର ରୂପ ଦେଖିଲା, ଯେତେବେଳେ ଦେଖିବେ ନା କରିଦେବେ। ଆପଣ ଭାବୁଛନ୍ତି କି ସ୍ୱାତି ବାହା ହେଇଗଲା ପରେ ଆପଣ ତାକୁ ବସ ଉଠୁ କରିବେ, ସମ୍ପତ୍ତି ସବୁ ଅକ୍ତିକାର କରିବେ? ଏଗୁଡାକ ଭାବନ୍ତୁନି, ଦରକାର ପଡ଼ିଲେ ସିଏ ଆପଣଙ୍କୁ ବସ ଉଠୁ କରେଇବ। ମୋର ବି ସେ ଅନୁମାନ ହଉଛି ସାର୍, ଆମ ପାଇଁ ପ୍ଲାନ୍ଟା ଗୁମୁରା ହେଇଯାଇଥାନ୍ତା। ଠିକ କହିଛ ତମେ ମାନେ। ଯୋଉ ଲୋକଟା ମୋ ଉଠା ହାତଟାକୁ ଅଟକେଇ ଦେଲା ସେ କେବେ ବି ଆମର ହିତାକାଂକ୍ଷୀ ହବନି। ଆମକୁ ଗୋଟେ କିଛି କରିବାକୁ ପଡିବ। କଣ କହିବୁ? ମୋର 3 ଲକ୍ଷ ଟଙ୍କା ଦରକାର ମାମୁ। 3 ଲକ୍ଷ ଟଙ୍କା? ଏତେ ଗୁଡିଏ ଟଙ୍କା ତୁ କରିବୁ କଣ? ଏ କଥା କହିବାକୁ ମୁଁ କଣ ବାଧ୍ୟ ମାମୁ? ଏତେ ଟଙ୍କା ଦେବେ, ସେ ପଚାରିବେନି ତମେ ଏତେ ଟଙ୍କା ନେଇ କଣ କରିବ କରିବେ ନା? ମୁଁ ଦେଖୁଛି ମୋ ଭାଣିଜୀଟା ଯେତିକି ବଡ ହଉଛି ତା ବୁଦ୍ଧିଟା ସେତିକି କମି କମି ଯାଉଛି। କମି ଯାଉନି, ବରଂ ତମ ଲୋଭଟା ବଢି ଯାଉଛି। ଆପଣ ମାନଙ୍କୁ ଏତେ ବଡ କଥା କହିପାରୁଛନ୍ତି? ମୁଁ କାହାକୁ କଣ କହିବି? ମୋତେ ପାଠ ପଢିବାକୁ ତମର ଯୋଗ୍ୟତା ହେଲାଣି। ଯୋଉଟା ଠିକ ମତେ ମୁଁ ଟଙ୍କା ଦେବି, କିନ୍ତୁ ତତେ କହିବାକୁ ପଡିବ ସେ ଟଙ୍କା ନେଇ ତୁ କରିବୁ କଣ? ଯଦି ତମର ଶୁଣିବାକୁ ଏତେ ଇଚ୍ଛା ତାହେଲେ ଶୁଣ, ସେ ଟଙ୍କା ନେଇ ମୁଁ ଦଇତାରଙ୍କ ଆର୍ଥିକ ସାହାଯ୍ୟ ମାଗି। ସାହାଯ୍ୟ ନୁହେଁ, ପାଣିରେ ପକେଇ କଣ କଣ ମୁଁ ଯାହା କହୁଛି ଠିକ କହୁଛି। ସେ ଦଇତାରୀ ପଣ୍ଡା ଗାଁ ଲୋକଠୁ ଲୋକ ଟଙ୍କା ନେଲେ ଲୋକ କୁଆଡେ କହୁଛନ୍ତି ସେ କାହାକୁ ଦିଏନି। କଥାରେ ଅଛି ମିରା, ସେ ଖାଇଲେ ହବନି, ସେ ଦଇତାରୀ ପଣ୍ଡା ନେଲେ ଆଉ ଦବନି। ମୁଁ ତତେ ଟଙ୍କା ଦେବି, କାହିଁକି ଜାଣିଛ? କାରଣ ସେ ଦଇତାରୀ ପଣ୍ଡା ସହିତ ତୋର ଆଉ ବାହାଘର ହେଇପାରିବନି। ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। କାହିଁକି ନା ତମେ ହଉଛ ମୋ ସମ୍ପତ୍ତିର ଗୋଟେ କ୍ୟାରଟେକର। ତା ବୋଲି କଣ କଷ୍ଟ ପାଇଁ ତ ଟଙ୍କାରେ ସବୁ ପାଣି ପକେଇ ଦଉନା କଣ? ଶୁଣ ସାଥୀ, ଆଉ ତତେ ମୁଁ ଟଙ୍କା ଦେବି, ତୋର ଯଦି ନବାର ଅଛି ଗୋଟେ କାମ କର, ତୁ ଦଇତାରୀ ପଣ୍ଡାକୁ ଭୁଲି ଯା। ସିଏ ତମ ପାଇଁ ଗୋଟେ ସାଧାରଣ ଲୋକ ହେଇପାରନ୍ତି, ହେଲେ ମୋ ପାଇଁ
ମୋ ପାଇଁ ସିଏ ହଉଛନ୍ତି ସ୍ୱୟଂ ଭଗବାନ। ସତେ ତମେ ମତେ ଟଙ୍କା ଦିଅ କିମ୍ବା ନ ଦିଅ, କିନ୍ତୁ ତାଙ୍କ ପାଖରୁ ତମେ ମତେ ଅଲଗା କରିପାରିବନି। ମାମା, ମୁଁ ଏବେ ଆସୁଛି। ସତେ ଶୁଣ ସାଥୀ, ମୁଁ ତତେ ଟଙ୍କା ଦେବି, କିନ୍ତୁ ତତେ ଗୋଟେ କାମ କରିବାକୁ ପଡ଼ିବ। କଣ କୁହ ମାମୁ? ସାଧୁ ଆଜ୍ଞା ଆଉ ଟିକେ ବୁଝେଇ ଦେଲ, କଣ ବୁଝିବି? ଟିକେ ଭଲ ଭାବରେ ବୁଝେଇ ଦିଅ। ହଁ ହଁ ଏ ମା, ତୁ ଏତେ ଟଙ୍କା ନେଇ କଣ କରିବୁ କହିବୁ? ତୁ ତାକୁ ଦବୁଟି? ତୁ ଏବେ ପଇସା ପାଇବୁ? ମୋର ସାହାଯ୍ୟ କରିବାର ଅଛି, ହଁ। ତାକୁ ଋଣମୁକ୍ତ କରିବାର ଅଛି। ହଁ। ମତେ ସାହାଯ୍ୟ କର, ମୋ ମାମୁଠାରୁ ଟଙ୍କା ଆଣି ମତେ ଦିଅ। ମାମୁ, ତମେ ମତେ ଟଙ୍କା ଦବ ନା? ସତ କହୁଛ ନା ମାମୁ? ହଁ ଦେବି। ଚାଲ ସାଧୁ, ତୁ ମାମୁଟା ଏତେ ବଡ ଶୈତାନ। ମୋ ବାପା ମାଙ୍କୁ ମାରି ସାରିଲା ପରେ ଏ ସମ୍ପତ୍ତି ଲୋଭରେ ସେ ଏତେ ତଳକୁ ଖସିଯିବ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଏବେ କଣ କରିବି? ଏ ଟଙ୍କା, 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ଦଇତାରିକୁ କଥା ଦେଇ ଆସିଛି, ଯଦି ମୁଁ ତାଙ୍କୁ ଟଙ୍କା ନ ଦିଏ ତାହେଲେ ସେ ଋଣମୁକ୍ତ ହେଇପାରିବେନି। କଣ କରିବି ମୁଁ? ଏତେ ଟଙ୍କା ମତେ କିଏ ସେ ଦବ? କିଏ ସେ ମତେ ଦବ ଏତେ ଟଙ୍କା? ଟଙ୍କା ମୁଁ ଦେବି। ରୁଦ୍ର, ତମେ ଏଠିକି ଆସିଛ କାହିଁକି? ତମେ ମତେ ବିଶ୍ୱାସ କର, ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଆସିଛି। ଆରେ ମୁଁ ବଦଳି ଯାଇଛି। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ଦେବି। ତମେ ସେଇ ଦୈତାରୀ ପଣ୍ଡାକୁ ସାହାଯ୍ୟ କରିବାକୁ ଚାହୁଁଛ ନା? କର, ମୋର କିଛି ଆପତ୍ତି ନାହିଁ। ହେଲେ ମତେ ବିବାହ ପାଇଁ ରାଜି ହେଇଯାଅ। ତମକୁ ବାହା ହେବି। ତମକୁ ବାହା ହେବା ଅପେକ୍ଷା ସେ ଦଇତାରୀର ପାଦ ସେବା କଲେ ମତେ ଖୁବ୍ ଆନନ୍ଦ ମିଳିବ। ଆନନ୍ଦକୁ ମୁଁ ହରେଇବାକୁ ଚାହୁଁନି। ଆରେ ଦେଖ, ତମକୁ କେବଳ ମୁଁ ହିଁ ସାହାଯ୍ୟ କରିପାରିବି। ଦରକାର ନାହିଁ। ମୁଁ କିନ୍ତୁ ଏଠିକି ତମକୁ ସାହାଯ୍ୟ କରିବାକୁ ଆସିଛି। ତୋରି ସାହାଯ୍ୟ ମୋର ଦରକାର ନାହିଁ। ଦଇତାରୀକୁ ଋଣମୁକ୍ତ କରିବାକୁ ହେଲେ କଷ୍ଟରେ ପଡ଼ିଲେ ମୋ ଦେହଟାକୁ ମୁଁ ବଜାରରେ ବିକ୍ରି କରିଦେବି। ଆରେ ଯଦି ସେଇ ବଜାରରେ ମୁଁ ତମକୁ କିଣିବାକୁ ଚେଷ୍ଟା କରେ କିଛି ଆପତ୍ତି ଅଛି? ଆରେ ଯଦି ସେଦିନ ଆପତ୍ତି ନାହିଁ ତାହେଲେ ଆଜି କାହିଁକି? ଫଣ୍ଡାମେଣ୍ଟାଲ ପୁରା କ୍ଲିୟର। ତମର ଟଙ୍କା ଦରକାର, ତମେ ମତେ ଦରକାର। ତମର ଯାହାବି ସାହାଯ୍ୟ ଦରକାର ନା ମୁଁ କରିବି। ତମେ ଯଦି ସାହାଯ୍ୟ ନ କରିପାରିବ ସେଇ ଦଇଦାରୀ ପଣ୍ଡାଟା ମରିଯିବ। ନାଇଁ ରୁଦ୍ର, ତମେ ମିଛ କହୁଛ। ଆରେ ମିଛ ନୁହଁ, ସତ। ତମେ ଯଦି ତାକୁ ଟଙ୍କା ନ ଦିଅ ସେ ବେଘର ହେଇଯିବ। ଶେଷରେ ସେଇଟା କୋଉଠି ଆତ୍ମହତ୍ୟା କରିବ। ନା ନୁହେଁ ହଁ? ଆରେ ଭଲ ଭାବରେ ଚିନ୍ତା କର। ଆରେ ଯାହାକୁ ନେଇ ଏବେ ତମେ ସଂକୋଚ କରୁଛ, ସେଇ ଦଇତାରୀ ପଣ୍ଡା ଯଦି ଠିକ୍ ସମୟରେ ନ ଆସିଥାନ୍ତେ ତମେ ଆଜି ମୋର ହେଇଯାଇଥାନ୍ତେ। ଦେଖ, ଦାନର ପ୍ରତିଦାନର ସମୟ ଏବେ ଆସିଛି। ତମେ ମୋଠୁ ଟଙ୍କା ନିଅ, ଦଇତାରୀ ପଣ୍ଡାକୁ ସାହାଯ୍ୟ କର। ସେ ବଦଳରେ ମତେ ବିବାହ ହେବାକୁ ରାଜି ହେଇଯାଅ। ମୁଁ ଜାଣିଛି ସେଦିନ ଘଟଣା ପରଠୁ ମୋ ମୋବାଇଲ ନମ୍ବରଟା ତମ ପାଖରେ ନଥିବ। এই ধরো ମୋ ଭିଜିଟିଂ କାର୍ଡକୁ ଅପେକ୍ଷା କଲି ତମ ଫୋନକୁ। ଦେଲି ମୋ କାର୍ଡ। ଆସୁଛି ସତୀ ଡାର୍ଲିଂ, ବାଏ ବାଏ। ମତେ ଟିକେ ବୁଦ୍ଧିବାଟ ଦିଅ ପ୍ରଭୁ।
ଦେହ ଦାନ କରି ମୁଁ ପୁଣ୍ୟ ଅର୍ଜନ କରିବି। ମହାପୁଣ୍ୟ